ବ୍ରହ୍ମପୁର ଆଚାର ଯିଏ ଖାଇଛି ସିଏ ତାର ସ୍ୱାଦ ପାଇଛି। ଯିଏ ସହରକୁ ଆସେ ସାଥିରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଆଚାର ଟିକେ ନେଇ ନିଶ୍ଚିନ୍ତ ଫେରେ। ଆଚାର କଥା ଉଠିଲେ ଆଗ ବ୍ରହ୍ମପୁର ସହର କଥା ମନକୁ ଆସେ। ପାଟିକୁ ଭାରି ସୁଆଦିଆ ଲାଗୁଥିବା ଏହି ବ୍ରହ୍ମପୁର ଆଚାର ଏବେ ପାଇବ ନୂଆ ପରିଚୟ, ଆଉ ଅଞ୍ଚଳର ଗୃହିଣୀଙ୍କୁ ମିଳିବ ରୋଜଗାର। କାରଣ ବ୍ରହ୍ମପୁରର ମହିଳାଙ୍କ ହାତ ତିଆରି ଆଚାର ଏବେ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାରେ ଥିବା ସମସ୍ତ ଆହାର କେନ୍ଦ୍ରକୁ ପଠାଯିବ। ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ ଏବଂ ରୋଜଗାରକ୍ଷମ କରିବା କ୍ଷେତ୍ରରେ ମହାନଗର ନିଗମ ପକ୍ଷରୁ ଏପରି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏଇ ଆଚାର ପ୍ରସ୍ତୁତି ପାଇଁ ପ୍ରଥମେ ଆମକୁ ମାନେ ଅର୍ବାନ୍ ହାଉସିଂ ଅର୍ ଅର୍ବାନ୍ ଡେଭଲପମେଣ୍ଟ ଆଉ ଆମର ବ୍ରହ୍ମପୁର ମ୍ୟୁନିସିପାଲିଟି ଆଉ ମିଶନ ଶକ୍ତି ତରଫରୁ ଆମକୁ ଏସବୁ ସାହାଯ୍ୟ ମିଳିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ଗୋଟେ ମିକ୍ସ ଆଚାର ପ୍ରିପେୟାର ହେଉଛି ଯେଉଁଟାକି ଆମର ଆଉ କିଛି ଦିନ ପରେ ଆମର ଇଣ୍ଡିଆନ୍ ଆସିଯିବ ଆମର ଆହାର ସେଣ୍ଟର ଗୁଡ଼ାକର 10ଟା ଡିଷ୍ଟ୍ରିକ୍ଟକୁ ଆମର ସପ୍ଲାଏ ହେବ, ଯେମିତି ରାୟଗଡ଼ା, କୋରାପୁଟ, କନ୍ଧମାଳ, ନୟାଗଡ଼। ତ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଆମର ଏଇଠୁ ଯାହା ଆମର ପ୍ରଡକ୍ସନ୍ ହେବ ସେଗୁଡ଼ାକୁ ଆମର ସପ୍ଲାଇ କରାହେବ ପ୍ୟାକିଂ କରି। ବ୍ରହ୍ମପୁର ଆଚାରକୁ ସ୍ୱତନ୍ତ୍ରତା ପ୍ରଦାନ କରିବା ପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ସ୍ଥାୟୀ କେନ୍ଦ୍ର ପ୍ରସ୍ତୁତି ଚାଲିଥିବା ବେଳେ ସହରର ଗୋଷାଣୀ ନୂଆଗାଁସ୍ଥିତ ଅସ୍ଥାୟୀ କେନ୍ଦ୍ର ରାଜୀବ ଗାନ୍ଧୀ କଲ୍ୟାଣ ମଣ୍ଡପ ପରିସରରେ ଚାଲିଛି ଆଚାର ତିଆରି। ଆମ୍ବ ଋତୁରେ ହଜାର ହଜାର କ୍ୱିଣ୍ଟାଲ ଆମ୍ବରୁ ଆଚାର ପ୍ରସ୍ତୁତ ହେଉଥିବା ବେଳେ ଇତିମଧ୍ୟରେ ଲେମ୍ବୁ, କଞ୍ଚାମରିଚ, ଗାଜର, ଅଦା ଭଳି ଅନେକ ଆଚାର ପ୍ରସ୍ତୁତ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ 90 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବାକୁ ଥିବାବେଳେ ଏସ୍ଏଚ୍ଜି ମହିଳାଙ୍କ ବ୍ୟାଙ୍କ ଲୋନ୍ 35 ଲକ୍ଷ ଟଙ୍କା ରହିଛି। ସେହିପରି ସରକାରଙ୍କ ପକ୍ଷରୁ ସେମାନଙ୍କୁ ସମ୍ପୂର୍ଣ୍ଣ ବିଲ୍ଡିଂ ଯୋଗାଇ ଦିଆଯିବ ବୋଲି ଆଶ୍ୱାସନା ଦିଆଯାଇଛି। ବରହମପୁର ଆଚାର ତ ବହୁତ ପ୍ରସିଦ୍ଧ ଅଛି, ସାରା ଦକ୍ଷିଣ ଓଡ଼ିଶାରେ ଆମେ ସପ୍ଲାଏ କଲା ପରେ ପୁରା ରାଜ୍ୟରେ ସାରା ଆଚାର ପ୍ରସ୍ତୁତି ଆଚାର ଦେବା ପାଇଁ ଆମେ ଯୋଜନା କରୁଛୁ। ଆମର ଏସ୍ଏଚ୍ଜି ଗ୍ରୁପ୍ସ ଏଣ୍ଟାୟାର ପିକଲ୍ ପ୍ରଡକ୍ସନ୍ ୟୁନିଟ୍ ଚଲାଇବ, ତାଙ୍କ ପାଖାପାଖି 90 ଲାକ୍ଷର ଇଏ ୟୁନିଟ୍ ଅଛି, ଯେଉଁଟାକି ତାଙ୍କର ଲୋନ୍ କମ୍ପୋନେଣ୍ଟ 35 ଲାକ୍ଷ ଅଛି ଆଣ୍ଡ ରିମେନିଂ ଗ୍ରାଣ୍ଟ କମ୍ପୋନେଣ୍ଟ ଅଛି। କର୍ପୋରେସନ୍ ମାନେ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ବିଲ୍ଡିଂ ପୁରା ଦିଆଯିବ। ଏଭଳି ସମୟରେ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଆଗାମୀ ଦିନରେ ସେମାନେ ରାଜ୍ୟର ସମସ୍ତ ଅଞ୍ଚଳକୁ ଯୋଗାଇ ଦେବା ପାଇଁ ମଧ୍ୟ ଆଗ୍ରହ ସେମାନେ ଯୋଜନା ରଖିଛନ୍ତି। ବ୍ରହ୍ମପୁର ସମୀରାଚାର୍ଯ୍ୟ, ଇଟିଭି ଭାରତ।